कौन से घंटाटा को अनेक बहीच आसिक 11टा बाजिया तुम शोबन ना कौन? तुम से घंटा को लक्ष्य कर। हाँ ମୁଁ ତୁମକୁ କହିବି ତୁମେ ତ ମୋତେ କହିବ ଆଉ ବୁଝିକିରି ଆଉ କ'ଣ ବୁଝିଲ ମୋତେ କହିବ ଆଉ। कौन घंटारे अच्छी 3टा कंटा से तार चली पुणी कौन ସେ ଅଛି? ତିନିଟା ଘଣ୍ଟାରେ କେତେ ଫରକ ଅଛି ସେଇଟା ମୁଁ ଆଜି କହୁଛି, ତୁମେ ଟିକେ ଶୁଣ। कौन कौन ଗୋଟେ ଘଣ୍ଟା ଦେଖ ସ୍ପିଡ଼ରେ ଚାଲୁଛି, चलचे? ସେଇଟା ସେକେଣ୍ଡ ଘଣ୍ଟା। हाँ ସାଧାରଣ ଗୋଟେ ଗରିବ ଲୋକ ରାତି ପାଇଲେ ସେ ସେକେଣ୍ଡ ଘଣ୍ଟା ବେଳେ ଦୌଡ଼ୁଛି, କେମିତି କୁଆଡ଼ୁ ଇନକମ୍ କରିବ, ଖାଇବ, ତାର ସେ ଚିନ୍ତା निश्चिंत ଦୌଡ଼ୁଛି। ତାପରେ କେଉଁ ଘଣ୍ଟାଟା ରହିଲା? ମିନିଟ୍ ଘଣ୍ଟା। मिनटी घंटा ମିନିଟ୍ ଘଣ୍ଟା ମଧ୍ୟମ ଧରଣ ଲୋକଙ୍କ ପାଇଁ। ओके ସେମାନଙ୍କର ଧରଣ ଆମେ କେମିତି ଖାଇ ପିଇକିରି ବଞ୍ଚି ଯାଇକି ସେ ଅଳ୍ପ କିଛି ବାଲାନ୍ସ ହେଉଛି ସେମାନେ ଚାଲିଛନ୍ତି, हाँ ସେ ଘଣ୍ଟାର ଗଲା ମଧ୍ୟମ ଧରଣ ଲୋକ। 3 ନମ୍ବରରେ କେଉଁ ଘଣ୍ଟା ରହିଲା ଆପଣଙ୍କର? 3 ନମ୍ବର ରହିଲା घंटा घंटा ଘଣ୍ଟା ଘଣ୍ଟା। ଯେତେ ବଡ଼ ବଡ଼ିଆ ଲୋକ ରହିଲେ ଘରେ ଶୋଇଛନ୍ତି, ରିମୋଟ୍ ଦ୍ୱାରା ମେଣ୍ଟେନ୍ କରୁଛନ୍ତି, ଘରେ ଶୋଇକି ସେମାନେ ଇଏ ଯେମିତି ଘଣ୍ଟା ଘଣ୍ଟା ଶୋଇଛି, ଇଏ 2 ଜଣ ପରିଶ୍ରମ କରୁଛନ୍ତି, ସେ ତାର ଶୋଇ ଶୋଇକି ଧୀରେ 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 ପାହାଚ ଚଢ଼ୁଛି। ସେମିତି ସେ ଘଣ୍ଟା ଘଣ୍ଟା ଭଳିଆ ବଡ଼ ଲୋକିଆ ସେଇଥିରେ ଆସ୍ତେ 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 ପାହାଚ ଚଢ଼ିକି ଲୋକ ଘରକୁ ଯାଉଛନ୍ତି। କିନ୍ତୁ ଯୋଉଠି ଯାଇ ପହଞ୍ଚୁଛନ୍ତି ତାଙ୍କର ନାଁ ହଉଛି ତାଙ୍କର ହିଁ ନା ଖଟିବେ, ଏଠି ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଖଟିବେ, କିନ୍ତୁ ନାଁ ନେବ ଘଣ୍ଟା ଘଣ୍ଟା। ଠିକ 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 ବୁଝିଲେ? ହଁ। ମୁଁ ସେଥିପାଇଁ ଘଣ୍ଟାଟା ହେଲା ଦେଖୁଛି ଆ ଭିତରେ ଫରକ କ'ଣ। जो भाई मैंने वीडियो देखुंती से कमेंट करेंगे। ଜୟ ଜଗନ୍ନାଥ।